ଆମ ଗାଁରେ ଆମର ବହୁତ ସାରା ଆମ୍ବ ଗଛ। ହେଲେ କ'ଣ ହେବ ଯେ, ଆମ୍ବ ରଜ ପୂର୍ବରୁ ସବୁତକ ସରିଯାଏ। ପଣା ସଂକ୍ରାନ୍ତିରେ ଯେମିତି ହେଲେ ଗୋଟେ ଆମ୍ବ ପାଚିକି ପଡ଼ିଥିବ, ଆଉ ସେଇ ଆମ୍ବଟା ଆମ ଠାକୁରଙ୍କ ପାଖରେ ଭୋଗ ହୁଏ। ଆଉ ରଜ ପୂର୍ବରୁ ସବୁ ଆମ୍ବ ସରିଯାଇଥିବ। ସେଥିପାଇଁ ମୁଁ ଭାବିଲି, ଆମ୍ବ ସରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ଗୋଟେ ଫେଭରେଟ୍ ଡିସ୍, ଯେଉଁଟାକି ଆମ୍ବ ଆଉ ମୁଢ଼ି, ତାକୁ ଆପଣମାନଙ୍କୁ ଦେଖାଉଛି। ସେଇଟା ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ପ୍ରଥମେ କ'ଣ କଲି ନା, ଆମ୍ବ ଗୁଡ଼ାକୁ ଏମିତି ଚୋପା ଛଡ଼େଇକି ଗୋଟା ଗୋଟା ଗୋଟେ ବାଉଲକୁ ବାହାର କରିଦେଲି। ତାପରେ ଆମ୍ବକୁ ଭଲରେ ଚୋପୋଡ଼ିକି ତା'ର ରସ ସବୁକୁ ବାହାର କରି ନେବା। ରସ ଯେତେବେଳେ ବାହାରିଯିବ, ସେଥିରେ ଅଳ୍ପ ଟିକେ ଚିନି ଦେଇଦେବେ। ଚିନିକୁ ଟିକେ ଭଲରେ ଗୋଳେଇ ଦେବା, ଯେମିତି ଆମ୍ବ ରସ ସହିତ ଚିନି ଭଲରେ ମିଶିଯିବ। ଏବେ ସେଥିରେ ମୁଢ଼ି ପକେଇକି ଗୋଳେଇଲା ପରେ ଆମର ରେଡ଼ି ହେଇଯିବ ଅତି ସୁଆଦିଆ ମୁଢ଼ି ଆମ୍ବ। ଏଇଟା ତ ମୋତେ ବହୁତ ପସନ୍ଦ। ଆପଣମାନେ ଥରେ ଏହିପରି ଭାବରେ ମୁଢ଼ି ଆମ୍ବ ଘରେ ଟ୍ରାଏ କରିକି ଦେଖନ୍ତୁ। ଏହାର ଟେଷ୍ଟ କିପରି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଓମ୍ ନମଃ ଶିବାୟ।